ଘଟଣା ଟପିଲା 4 କୋଟି ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଡିସେମ୍ବର ଶେଷ ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଥିବାରୁ ସାରା ରାଜ୍ୟରେ ଅଧିକ 800 କେନ୍ଦ୍ର ଖୋଲାଯାଇଛି ଯେଉଁଥିରେ ଗାଁକୁ କରାଯାଇଛି ଫୋକସ୍ ସେପଟେ ଅନ୍ୟ ଦେଶରେ କରୋନା ବଢ଼ୁଥିବାରୁ ଭାରତରେ ଆଗାମୀ 2-3 ମାସ ସତର୍କତା ଅଧିକ ଜରୁରୀ ବୁଷ୍ଟର ଡୋଜ୍ ଉପରେ ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ସଂଗଠନ ବିଚାର କରୁଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଟିକାକରଣରେ ମାଇଲଖୁଣ୍ଟ ଅତିକ୍ରମ କଲା ଓଡ଼ିଶା ରାଜ୍ୟରେ 4 କୋଟି ଛୁଇଁଲା ମୋଟ ଟିକାକରଣ କୋଭିଡ୍ ମହାମାରୀ ବିରୋଧୀ ଲଢ଼େଇରେ ଏହି ବଡ଼ ଉପଲବ୍ଧି ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ କଠିନ ପରିଶ୍ରମ ଓ ନିଷ୍ଠାକୁ ଶ୍ରେୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଇଛି ଧନ୍ୟବାଦ ସେପଟେ ଡିସେମ୍ବର ଶେଷ ସୁଦ୍ଧା 18 ବର୍ଷରୁ ଅଧିକ ବୟସ ବର୍ଗର ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର ଏଥିପାଇଁ ରାଜ୍ୟରେ ବଢ଼ିଛି ଟିକାକରଣ କେନ୍ଦ୍ର ପୂର୍ବରୁ 16 କେନ୍ଦ୍ର ଥିବାବେଳେ ଏବେ ଏହାକୁ ବଢ଼ାଇ ଦିଆଯାଇଛି 2400କୁ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି ଟିକାକରଣରେ ଗ୍ରାମାଞ୍ଚଳକୁ ଫୋକସ୍ କରାଯାଉଛି ଯେଉଁ ଗ୍ରାମରେ 100ରୁ ଅଧିକ ଲୋକ ଟିକା ନେଇନଥିବେ ସେଠାରେ କେନ୍ଦ୍ର ଖୋଲାଯାଇଛି ଏବେ 82% ଲୋକ ପ୍ରଥମ ଡୋଜ୍ ନେଇସାରିଥିବାବେଳେ 41% ଉଭୟ ଡୋଜ୍ ନେଇଛନ୍ତି ଅବଧି ଭିତରେ ଦ୍ୱିତୀୟ ଡୋଜ୍ ନେବାକୁ ବାକି ଅଛନ୍ତି 31 ଲକ୍ଷ ଆମର ବର୍ତ୍ତମାନ ପ୍ରଚେଷ୍ଟା ଜାରି ରହିଛି ଯେତେ ଶୀଘ୍ର ସମ୍ଭବ ଆମେ ସମସ୍ତଙ୍କୁ ଟିକାକରଣ କରିବୁ ଏଟଲିଷ୍ଟ ଫାର୍ଷ୍ଟ ଡୋଜ୍ଟା ଯେମିତି ଡିସେମ୍ବର ସୁଦ୍ଧା ସମସ୍ତେ ପାଇବେ ତା ଅନୁସାରେ ଆମେ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛୁ ଯେଉଁଥିରେ କି ଆମର ଆଗରୁ ଟିକାକରଣ କେନ୍ଦ୍ର ପାଖାପାଖି 1600-1800 ହେଉଥିଲା ବର୍ତ୍ତମାନ 2300-2400 ପର୍ଯ୍ୟନ୍ତ ଟିକାକରଣ କେନ୍ଦ୍ର ଆମେ ତାକୁ ବଢ଼େଇ ଦେଇଛୁ ଏବଂ ଅଧିକାଂଶ ଟିକାକରଣ କେନ୍ଦ୍ର ଯେଉଁଟା ବଢ଼ିଛି ସେଗୁଡ଼ାକ ସବୁ ଗ୍ରାମାଞ୍ଚଳରେ ହେଇଛି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଅନ୍ୟ ଦେଶରେ ସଂକ୍ରମଣ ବଢ଼ୁଛି ତେଣୁ ଆମ ଦେଶରେ ସତର୍କ ରହିବାକୁ ପଡ଼ିବ ବିଶ୍ୱରେ ନୂଆ କରୋନା ଲହରୀର 3-4 ମାସ ପରେ ଭାରତକୁ ଆସିଥାଏ ତେଣୁ ଏଥିପାଇଁ ଆମକୁ କୋଭିଡ୍ ଗାଇଡ୍ଲାଇନ୍ ମାନି ଚଳିବାକୁ ପଡ଼ିବ ଆଗାମୀ 2-3 ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶାରେ କରୋନା ସ୍ଥିତି ଭଲ ଅଛି ଜୁଲାଇ ମାସରୁ ଯେଉଁ ପ୍ଲାଟୋ ଷ୍ଟେଜ୍ ଥିଲା ତାହା ଏବେ ଖସି ଆସିଛି ସବୁ ଟିକାର ବୁଷ୍ଟର ଡୋଜ୍ ଥାଏ କାରଣ ବୁଷ୍ଟର ଡୋଜ୍ ଇମ୍ୟୁନିଟି ବଢ଼ାଇଥାଏ କିନ୍ତୁ କରୋନା ଏକ ନୂଆ ରୋଗ ହୋଇଥିବାରୁ ଏହାର ବୁଷ୍ଟର ଡୋଜ୍ ଉପରେ ଅନ୍ତର୍ଜାତୀୟ ସ୍ତରର ସ୍ୱାସ୍ଥ୍ୟ ସଂଗଠନ ଏବଂ WHO ମଧ୍ୟ ଅନୁଧ୍ୟାନ ଚଳାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସବୁ ଇମ୍ୟୁନାଇଜେସନ ପ୍ରାୟ ଅଧିକାଂଶ ଇମ୍ୟୁନାଇଜେସନ ବୁଷ୍ଟର ଦେବାର ଗୋଟେ ଦରକାର ଥାଏ ଯେହେତୁ କୋଭିଡ୍ ଗୋଟେ ନୂଆ ଜିନିଷ ବର୍ତ୍ତମାନ ଅଫିସିଆଲି ବୁଷ୍ଟର ଜିନିଷର ତର୍ଜମା ଚାଲିଛି ତା ଉପରେ ଯଦି ସେହି ଅନୁସାରେ ଇଣ୍ଟରନ୍ୟାସନାଲ ବଡି ହେଉ WHO ବଡି ହେଉ ଆମର ଟାସ୍କଫୋର୍ସ ଅଫ୍ ଭ୍ୟାକ୍ସିନେସନ୍ ଅଛି ସେମାନେ ଯଦି ଆମକୁ ନିର୍ଦ୍ଦେଶ ଦେବେ ତାହେଲେ ସେଟାକୁ ବୁଷ୍ଟର କରାଯିବ ଦେଶରେ 12 କୋଟିରୁ ଅଧିକ ହିତାଧିକାରୀଙ୍କ ପାଇଁ ଦ୍ୱିତୀୟ ଡୋଜ୍ ନେବାର ସମୟ ହୋଇଯାଇଛି ସମସ୍ତେ ଠିକ୍ ସମୟରେ ଟିକା କେମିତି ନେବେ ତାହା ନିଶ୍ଚିତ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟର ବିଭାଗୀୟ ମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ News18 Odia।